ଓଡ଼ିଶାର 8 ଗୋଟି ଶକ୍ତିପୀଠ ମଧ୍ୟରୁ ହିଙ୍ଗୁଳା ପୀଠଟି ଅନ୍ୟତମ ଅଟେ। ମାତା ହିଙ୍ଗୁଳାଙ୍କୁ ଅଗ୍ନିସ୍ୱରୂପା କୁହାଯାଏ। ବର୍ତ୍ତମାନ ଏହି ମନ୍ଦିରଟି ଓଡ଼ିଶାର ତାଳଚେରରେ ଥିବା ଗୋପାଳପ୍ରସାଦ ଗାଁରେ ଅବସ୍ଥିତ ଅଛି। ଭାରତ ବର୍ଷରେ ଥିବା ଅନ୍ୟାନ୍ୟ ଶକ୍ତିପୀଠ ମଧ୍ୟରୁ ପାକିସ୍ତାନରେ ଥିବା ଶକ୍ତିପୀଠ ମା ହିଙ୍ଗୁଳାଜ ମନ୍ଦିରକୁ ହିଙ୍ଗୁଳା ମନ୍ଦିର ସହିତ ତୁଳନା ମଧ୍ୟ କରାଯାଏ। ଏଠାରେ ମାତା ସତୀଙ୍କର ମସ୍ତିଷ୍କର ଆଗଭାଗଟି ପଡ଼ିଥିବାରେ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଅଛି। କିଛି ଐତିହାସିକଙ୍କ ମତରେ ମହାରାଜ ନଳ ମାତାଙ୍କୁ ପାକିସ୍ତାନରୁ ଆଣି ନିଜ ରାଜ୍ୟର ବିଦର୍ଭରେ ନିଜ ରାଜ୍ୟର ଆରାଧ୍ୟ ଦେବୀ ହିସାବରେ ପୂଜା ଅର୍ଚ୍ଚନା କରୁଥିଲେ। ପୁରୀର ଗଜପତି ମହାରାଜ ସେ ସମୟରେ ଜଗନ୍ନାଥଙ୍କ ମହାପ୍ରସାଦ ନିର୍ମାଣ କରିବା ପାଇଁ ମହାରାଜ ନଳଙ୍କୁ ଅନୁରୋଧ କରି ମାତା ହିଙ୍ଗୁଳାଙ୍କୁ ବିଦର୍ଭରୁ ପୁରୀ ଆଣୁଥିଲେ। ସମ୍ଭବତଃ ବିଦର୍ଭରୁ ପୁରୀ ରାଜ୍ୟଟି ରାୟପୁର, ସମ୍ବଲପୁର, ଅନୁଗୁଳ ଏବଂ ତାଳଚେର ଦେଇ ଆସୁଥିଲା। ତାଳଚେରର ଗୋପାଳପ୍ରସାଦ ଠାରେ ମହାରାଜ ବିଶ୍ରାମ କରୁଥିବା ସମୟରେ ମାତା ଏଠାରେ ରହିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠାରେ ହିଁ ପୂଜା ପାଇ ଆସୁଅଛନ୍ତି। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନମାନଙ୍କରେ ମାଆଙ୍କର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଆରମ୍ଭ ହୁଏ ଏବଂ